ନମସ୍କାର ଭିୱର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନୁଡ଼ଲ୍ସର ଗୋଟେ ଟେଷ୍ଟି ରେସିପି ନେଇ ଆସିଛି, ଯାହାକି କିଡ଼୍ସ ମାନଙ୍କର ବହୁତ ପସନ୍ଦ ହୋଇଥାଏ। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ କ୍ରିସ୍ପି ହୋଇଥାଏ। ଆପଣମାନେ ଲୁକ୍ରୁ ଜାଣିପାରୁଥିବେ ନୁଡ଼ଲ୍ସ ଓ ଡୋନଟ୍ସଟି କେତେ ସୁନ୍ଦର ବନେଇଛି। ଆପଣମାନେ ବହୁ ଭେରାଇଟି ଡୋନଟ୍ସ ଖାଉଥିବେ, ଏ ନୁଡ଼ଲ୍ସ ଡୋନଟ୍ସଟି ବହୁତ ଟେଷ୍ଟି। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ପ୍ୟାକ୍ ନୁଡ଼ଲ୍ସ ରଖିଛି। ନୁଡ଼ଲ୍ସକୁ ହାତରେ ଏହିପରି ଭାଙ୍ଗିଦେବା। ଦେଖନ୍ତୁ ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ନୁଡ଼ଲ୍ସକୁ ଦେବା। ଏଥିରେ ମୁଁ ଅଏଲ୍ ଆଡ଼୍ କରୁନି, ଏହାକୁ ଡ୍ରାଏ ରୋଷ୍ଟ କରୁଛି। ଏଥର କଟା ପିଆଜକୁ ଆଡ୍ କରିଦେବା। ଏଥର କଟା ଟମାଟୋକୁ ଆଡ୍ କରିଦେବା। କଟା କଞ୍ଚା ଲଙ୍କାକୁ ବି ଆଡ୍ କରିଦେବା। ଏସବୁକୁ ଡ୍ରାଏ ରୋଷ୍ଟ କରିନେବା। ଟମାଟୋ ସଫ୍ଟ ହୋଇଗଲାଣି, ଅଦା ରସୁଣ ଛେଚାକୁ ଦେବା। ଅଦା ରସୁଣ ସ୍ମେଲ୍ ଯିବା ଯାଏଁ ଏହାକୁ ଭାଜିବା। ତିନୋଟି ବଏଲ୍ ଆଳୁ ମାସ୍କ କରି ରଖିଥିଲେ ଏହାକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଚାଟ୍ ମସଲା ନୁଡ଼ଲ୍ସ ଟେଷ୍ଟ ମେକର୍କୁ ଆଡ଼୍ କରିଦେବା। ଅଳ୍ପ କିଛି କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଦେବା। କଟା ଧନିଆ ପତ୍ରକୁ ପକାଇବା। ଏସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ମୁଁ ହାତରେ ଯେଉଁଭଳି କରୁଛି ସେହିଭଳି କରିନେବା। ବର୍ତ୍ତମାନ ମୁଁ ଗୋଟେ କ୍ୟାପ୍ ସାହାଯ୍ୟରେ ଆର ମଝିକୁ କିପରି କାଟୁଛି, ଆପଣମାନେ ଛୋଟ କ୍ୟାପ୍ରେ ଏଇଭଳି କାଟିନେବେ। କିଛି କର୍ଣ୍ଣଫ୍ଲୋର୍ ନେଇକି ପାଣି ଆଡ଼୍ କରିବା। ଏଥର ଡୋନଟ୍ସ ଗୁଡ଼କୁ ସବୁ ଭଲରେ ବୁଡ଼େଇ ଦେବା। ଏହାପରେ ଏହାକୁ ନୁଡ଼ଲ୍ସରେ ସବୁ ଲଗାଇଦେବା। ଏଠି ମୁଁ କଞ୍ଚା ନୁଡ଼ଲ୍ସ ନେଇଛି, କିଛି ରୋଷ୍ଟ କରିନି। ଏହିଭଳି ଭାବେ ସବୁ ଗୁଡ଼ିକ କରିନେବା। ଏହାକୁ ବର୍ତ୍ତମାନ ଡିପ୍ ଫ୍ରାଏ କରିବା, ଆପଣମାନେ ବେକ୍ ବି କରିପାରିବେ। ଏହାର ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। ଏସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ଏହାକୁ ଗରମ ଗରମ ସର୍ଭ କରିବା। ଥରେ ଏଇ ନୁଡ଼ଲ୍ସ ଡୋନଟ୍ସ ଟ୍ରାଏ କରନ୍ତୁ, ଦେଖିବା କିପରି ଲାଗିବ। ଏହା ସ୍ପେସିଆଲି କିଡ଼୍ସ ମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଦେଖନ୍ତୁ ଏହା କେତେ କ୍ରିସ୍ପି ବନିଛି, ଆପଣମାନେ ଲୁକ୍ରୁ ନିଶ୍ଚୟ ଜାଣିପାରୁଥିବେ। ଖାଇବାକୁ ବି ବହୁତ ଟେଷ୍ଟି ଥାଏ। ଯଦି ଆଜିର ନୁଡ଼ଲ୍ସ ଓ ଡୋନଟ୍ସ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିନିଅନ୍ତୁ।